আজি আমার খাবাকু যাচ্ছি এটা হলা কোবি পত্র, এইটা হলা ময়দা, এটা হলা গাজর, আমার ক্যাপসিকম, রসুন, লঙ্কা, ধনিয়া পত্র, অদা সবকু গুন্ডু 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 ফার্স্ট কোবিটাକୁ 10-12 ଥର ଉପରତଳ କରିଦେଲି। ତାପରେ କୋବିର ପ୍ରି ୱେଡିଂ ଭିଡିଓ ସୁଟିଂ କଲୁ। ତାପରେ କଞ୍ଚା ଲଙ୍କାଟାକୁ କାଟିଦେବେ, ଅଦା ରସୁଣକୁ ବି କାଟିଦେବେ। ସବୁ କଟାକଟି ସରିଲା ପରେ ଗୋଟିଏ ଥାଳିରେ ନୂଆ ବୋହୂ ଭଳିଆ ସଜେଇକି ରଖିଦେବେ। ପ୍ରଥମେ କଡେଇ ବସେଇ ତେଲ ଗରମ କରିଦେବେ। ତାପରେ ରସୁଣ କଞ୍ଚା ଲଙ୍କା ଯାହା ଅଛି ଭୁସ୍ ଭାସ୍ କରି ପକେଇଦେବେ। ବେଶୀ ଛାନିଆ ହେବେ ନାହିଁ। ଟିକେ ପାଚିଗଲା ପରେ ଭୁସ୍ ଭାସ୍ କରିକି ଗାଜର କ୍ୟାପସିକମକୁ ପକେଇଦେବେ। ମୁଁ 10 ମିନିଟ୍ ଅପେକ୍ଷା କଲି। ଆପଣ ମାନେ ଯେତେ ମିନିଟ୍ ଅପେକ୍ଷା କରିବା କଥା କରୁଥାନ୍ତି। ତାଙ୍କ ମାନଙ୍କ ଦ୍ୱାରା ତ ଶାଗ ସିଜେନି ଇଏ ଆସିଗଲେ ସବୁ ମୋମୋ ତିଆରି ପାଇଁ। ଆଉ ଟିକେ ହେଇଥିଲେ କଡେଇଟାକୁ ଲେଉଟେଇ ଦେଇଥିଲେ। ଭାଗ୍ୟ ଭଲ ମୁଁ ଥିଲି ସେଠି। ତାପରେ ଷ୍ଟାର୍ଟ ହେଇଗଲା ମଇଦା ବେଲା। ମଇଦାକୁ ଏମିତି ବେଲିଲୁ ଯେ ଆମ ରୋଷେଇ ଘରଠୁ ସ୍ୱାଇଁ ବାବୁଙ୍କ ଘର ଯାକେ ପଳେଇ। ମଇଦାରେ ପୁରା ଦେଇ ମୋମୋ ପ୍ରସ୍ତୁତ କରିଦେବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମୋମୋକୁ ଷ୍ଟିମ୍ ଦେଇଦେବା। ଯେହେତୁ ଆମେ ମୋମୋରେ 3 ଜଣ ଲାଗିଥିଲେ, ତଳ କାହାର ଲମ୍ବା କାହାର ଗେଡା ହେଇଯାଇଛି। ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଏଇଟା ଏମିତି ଭାବରେ ମୋମୋଟା ତିଆରି ହେଇଛି, ଯଦି ଫୋପାଡ଼ିବ ଏପଟୁ ମୁଣ୍ଡ କଣା ହେଲେ ପଛପଟୁ ବାହାରିବାଟା ଫାଇନାଲ।